ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିବରାମ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଫେଷ୍ଟ ଅନଲାଇନ୍ ଏଜୁକେସନ୍କୁ। ଆଜି ଆମେ ଡିସ୍କସନ୍ କରିବା କୋରାପୁଟ ଡିଷ୍ଟ୍ରିକ୍ଟର ଏସ୍ ସି ଏସ୍ ଟି development ସେକ୍ସନର ବାହାରିଥିବା teacher, contractual basis teacher post ବିଷୟରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଡେଟ୍ 17/6/2020ରେ ଏଇ ଆଡ଼ଭର୍ଟାଇଜମେଣ୍ଟଟି ବାହାର କରାଯାଇଛି, ଯେଉଁଥିରେ ମେନସନ୍ ଅଛି ବି ଏ, ବି ଇ ଡି, ବି ଏସ୍ ସି ଏବଂ ସି ବି ଜି, ସାଂସ୍କ୍ରିଟ, ହିନ୍ଦୀ ଏବଂ ପିଇଟିର high school, girl high school, S C S T ଡିପାର୍ଟମେଣ୍ଟର କୋରାପୁଟ district ପାଇଁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟ ଗୁଡ଼ିକ ବାହାରି ଅଛି। ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଡିଟେଲ୍ ଦେଖିପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆପଣଙ୍କର ପୋଷ୍ଟ କ'ଣ କ'ଣ ରହିଛି। ପୋଷ୍ଟ ଦେଖନ୍ତୁ, 1 ନମ୍ବର ରହିଛି ବି ଏ ବି ଇ ଡ଼ି ପାଇଁ ଛଅ, ଟୋଟାଲ୍ ପାଞ୍ଚଟି ପୋଷ୍ଟ ରହିଛି। ତା ଦେହରେ ଏସ୍ ଟି ଅଛି, ଏସ୍ ସି ଅଛି ଏବଂ you ଆର୍ ଅଛି ଏବଂ you R woman ପାଇଁ ମଧ୍ୟ ରହିଛି। 2 ନମ୍ବରରେ ଦେଖନ୍ତୁ, ବି ଏସ୍ ସି ବି ଇ ଡ଼ି ପାଇଁ ମଧ୍ୟ ସେଇଭଳି ଛଅଟି ପୋଷ୍ଟ ରହିଛି। ସେଇଥିରେ ମଧ୍ୟ you R, S T, S T ଏବଂ ଏସ୍ ଇ ବି ସି ପାଇଁ ରହିଛି। ସେଇଭଳି ସାଂସ୍କ୍ରିଟ ଟିଚର ରହିଛି, ସେଇଭଳି ହିନ୍ଦୀର ରହିଛି ଏବଂ ପିଇଟିର ମଧ୍ୟ ରହିଅଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଏଲିଜିବିଲିଟି କ'ଣ କ'ଣ ଥିବ। ଏଲିଜିବିଲିଟିରେ ଆପଣ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ। ଦ୍ୱିତୀୟରେ ଆପଣଙ୍କର ଦେଖନ୍ତୁ, ଆପଣ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ। ତା ସହିତ ଆପଣଙ୍କର ହାଇସ୍କୁଲରେ ଓଡ଼ିଆ ଗୋଟିଏ ସବଜେକ୍ଟ ଥିବା ଦରକାର କିମ୍ବା ଆପଣଙ୍କର ଏମ୍ ଇ ସ୍କୁଲରେ ଓଡ଼ିଆ ଗୋଟିଏ ସବଜେକ୍ଟ ଥିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଆପଣ କ୍ୟାଣ୍ଡିଡେଟ୍ ଆପଣ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସରେ କରିଥିବେ। ତା ସହିତ ଯଦି ଆପଣ ଓଡ଼ିଶାରୁ କରିଛନ୍ତି, ଠିକ୍ ଅଛି। ଯଦି ଆଉଟସାଇଡ଼୍ ଓଡ଼ିଶାରୁ କରିଥିବେ, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରୁଫ୍ ଅଫ୍ ସାର୍ଟିଫିକେଟ୍, ଗୋଟେ ପ୍ରୁଫ୍ ଦେବାକୁ ପଡ଼ିବ, ଅଥେଣ୍ଟିକେଟେଡ୍ ପ୍ରୁଫ୍ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣ ଗୋଟିଏରୁ ଅଧିକ ବିବାହ କରିନଥିବେ। ଏଜ୍ କ୍ରାଇଟେରିଆ କ'ଣ ହୋଇଥିବ ନା ଆପଣଙ୍କୁ ମ୍ୟାକ୍ସିମମ୍ 32 ଏଜ୍ ହେଇଥିବ ଏବଂ ମିନିମମ୍ 21 ଏଜ୍ ହେଇଥିବ। ତାହା ମଧ୍ୟ 1/1/2020 ଭିତରେ ଆପଣଙ୍କୁ 32 ଏଜ୍ ହେଇଥିବ। ତାଠାରୁ ଅଧିକା ହେଲେ ଆପଣ ଏଲିଜିବୁଲ୍ ନୁହନ୍ତି। ଯଦି ଆପଣ ଏସ୍ ସି, ଏସ୍ ଟି କିମ୍ବା ଏସ୍ ଇ ବି ସି ଓ ଓମେନ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତେବେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ତାପରେ ଦେଖନ୍ତୁ, ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତେବେ ଆପଣଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଆକାଡେମିକ୍ କିମ୍ବା ପ୍ରଫେସନାଲ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର। ବି ଏ ବି ଡ଼ି ଟିଚର୍ ପାଇଁ ଆପଣ ଗୋଟିଏ ରେକଗ୍ନାଇଜ୍ ୟୁନିଭର୍ସିଟିରୁ 50% ମାର୍କ ରଖି ପାସ୍ ହେଇଥିବା ଦରକାର। ତା ସହିତ ଯଦି ଆପଣ ଏସ୍ ସି, ଏସ୍ ଟି କିମ୍ବା ଏସ୍ ଇ ବି ସି କ୍ୟାଣ୍ଡିଡେଟ୍ ହେଇଛନ୍ତି, ତେବେ ଆପଣ 45% ମାର୍କ ରଖି ଗୋଟିଏ ରେକଗ୍ନାଇଜ୍ ୟୁନିଭର୍ସିଟିରୁ କ'ଣ କରିଥିବେ ନା ବ୍ୟାଚଲର ଡିଗ୍ରୀ ପାଇଥିବେ। ବର୍ତ୍ତମାନ ଦେଖନ୍ତୁ, ବି ଏସ୍ ସି ବି ଇ ଡ଼ି ଟିଚର୍ ପାଇଁ ଆପଣ ସେଇଭଳି ଗୋଟିଏ ରେକଗ୍ନାଇଜ୍ ୟୁନିଭର୍ସିଟିରୁ 50% ମାର୍କ ରଖି ଆପଣ ଡିଗ୍ରୀ ହାସଲ କରିଥିବେ। ଯଦି ଆପଣ ଏସ୍ ସି, ଏସ୍ ଟି କିମ୍ବା ପି ଏଚ୍ କିମ୍ବା ଏସ୍ ଇ ବି ସି ହେଇ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତେବେ ଆପଣ କ'ଣ ସେଇଭଳି 45% ଗୋଟିଏ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ରଖି ପାସ୍ କରିଥିବା ଆବଶ୍ୟକ। ସାଂସ୍କ୍ରିଟ ଟିଚର୍ ପାଇଁ ଆପଣ କ'ଣ କରିଥିବେ ନା ବ୍ୟାଚଲର ଡିଗ୍ରୀ ପାଇଥିବେ ଗୋଟିଏ ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ତା ସହିତ ଯଦି ଆପଣ ଇଲେକ୍ଟିଭ୍ ସବଜେକ୍ଟ କିମ୍ବା ଅପସନାଲ୍ ସବଜେକ୍ଟ କିମ୍ବା ଅନର୍ସ ସବଜେକ୍ଟ ସାଂସ୍କ୍ରିଟ ଥିବ, ତାହେଲେ ମଧ୍ୟ ଚଳିବ। ତା ସହିତ ଆପଣ 50% ମାର୍କ ରଖିଥିବେ ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି। ତାପରେ ଯଦି ଆପଣ S C, S T candidate ଅଛନ୍ତି, ତେବେ ଆପଣଙ୍କୁ 45% ମାର୍କ ରଖି ପାସ୍ କରିଥିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଯଦି ଆପଣ ଶାସ୍ତ୍ରୀ ସଂସ୍କୃତ ବିଦ୍ୟାଳୟରୁ ପାସ୍ କରିଛନ୍ତି, ତେବେ ଆପଣଙ୍କୁ ସେଇଥିରେ ମଧ୍ୟ ମିନିମମ୍ 50% ମାର୍କ ରଖିଥିବେ। ସେହିଭଳି ଏସ୍ ସି, ଏସ୍ ଟି କିମ୍ବା ଏସ୍ ଇ ବି ସି କ୍ୟାଣ୍ଡିଡେଟ୍ ପାଇଁ 45% ମାର୍କ ରଖିଥିବେ ଏବଂ ଆପଣ ଗୋଟିଏ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଆଚାର୍ଯ୍ୟ କିନ୍ତୁ ଆପଣଙ୍କର ଜ୍ୟୋତିଚାର୍ଯ୍ୟ କିମ୍ବା ଆୟୁର୍ବେଦାଚାର୍ଯ୍ୟ ହୋଇନଥିବା ଦରକାର। ସାହିତ୍ୟାଚାର୍ଯ୍ୟ ହେଇଥିଲେ ଚଳିବ। ତ ସେଥିରେ ଆପଣ 50% ମାର୍କ ରଖିଥିବେ ଏବଂ ଏହା ଏକ ରେକଗ୍ନାଇଜ୍ ୟୁନିଭର୍ସିଟି ହେଇଥିବ। ତାପରେ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଆପଣ କରିଥିବେ, ସାଂସ୍କ୍ରିଟ ଗୋଟିଏ ଅପସନାଲ୍ ଲାଙ୍ଗୁଏଜ୍ ଥିବ, ତା ସହିତ ଅନର୍ସ ବି ଥିଲେ ଚଳିବ ଏବଂ ଏମ୍ ଏ ମଧ୍ୟ କରିଥିଲେ ଆପଣଙ୍କର ଚଳିବ। ବର୍ତ୍ତମାନ ଦେଖନ୍ତୁ, ହିନ୍ଦୀ ଟିଚର ପାଇଁ ମଧ୍ୟ ସେଇଭଳି ଆପଣ ଗୋଟିଏ ରେକଗ୍ନାଇଜ୍ ୟୁନିଭର୍ସିଟିରୁ 50% ମାର୍କ ରଖି ହିନ୍ଦୀ ଗୋଟିଏ ସବଜେକ୍ଟ ଆକାରରେ ଆପଣ ପାସ୍ କରିଥିବେ ଏବଂ ଯଦି ଆପଣ ଏସ୍ ସି, ଏସ୍ ଟି କିମ୍ବା ଏସ୍ ଇ ବି ସି ହୋଇଛନ୍ତି, ତେବେ ଆପଣ 45% ରଖି ପାସ୍ କରିଥିବା ଦରକାର। ତେବେ ଯାଇକି ଆପଣ ଏଇ ଫର୍ମ ପାଇଁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ପି ଇ ଟି ଟିଚର ପାଇଁ +2 ଏବଂ ଇକ୍ୱିଭାଲେଣ୍ଟ ମିନିମମ୍ ଆପଣ 50% ମାର୍କ ରଖିଥିବେ। ଯଦି ଆପଣ ଏସ୍ ସି କିମ୍ବା ଏସ୍ ଟି କିମ୍ବା ପି ଏଚ୍ କିମ୍ବା ଏସ୍ ଇ ବି ସି କ୍ୟାଣ୍ଡିଡେଟ୍ ହେଇଛନ୍ତି, ତେବେ ଆପଣ 45% ମାର୍କ ରଖି ଗୋଟିଏ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ ହେଇଥିବେ। ତା ସହିତ ଆପଣ ସି ପି ଏଡ଼୍ ଏବଂ ବି ପି ଏଡ଼୍ କି ଏଇଭଳି କୋର୍ସ କରିଥିଲେ ମଧ୍ୟ ଆପଣଙ୍କର ଚଳିବ। ବର୍ତ୍ତମାନ ଦେଖନ୍ତୁ, ରିଜର୍ଭେସନ୍ କ'ଣ ରହିଛି ନା ରିଜର୍ଭେସନ୍ରେ ଆପଣଙ୍କର 1/3 ଅଫ୍ the notification ରହିଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ 4% ରହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ। ଯେହେତୁ ଏଇ ପୋଷ୍ଟ ଗୁଡ଼ିକ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିଛି, ତ ଆପଣଙ୍କୁ କନସୋଲିଡେଟ୍ ରେମୁନିରେସନ୍ ଦିଆଯିବ। ତ ପୋଷ୍ଟ ଗୁଡ଼ିକ ପାଇଁ କେତେ କେତେ ରେମୁନିରେସନ୍ ରହିଛି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ସାଇନ୍ସ ପାଇଁ ରହିଛି 16,800 ଅଛି। ସାଂସ୍କ୍ରିଟ ଟିଚର ପାଇଁ ରହିଛି 16,880। ସାଂସ୍କ୍ରିଟ ଟିଚର ଅନଟ୍ରେଣ୍ଡ ପାଇଁ ରହିଛି 10,000। ହିନ୍ଦୀ ଟିଚର ଟ୍ରେଣ୍ଡ ପାଇଁ ରହିଛି 16,880। ହିନ୍ଦୀ ଟିଚର ଅନଟ୍ରେଣ୍ଡ ପାଇଁ ରହିଛି 10,000। ପିଇଟି ପାଇଁ ରହିଛି ସେଭଳି 10,000 ଏବଂ ପିଇଡି ବିପିଏଡ୍ ପାଇଁ ରହିଛି 16,800। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନଟା କେଉଁଭଳି ରହିବ ନା ଆପ୍ଲିକେସନଟା ଆପଣଙ୍କର ଅଫଲାଇନ୍ ରହିବ। ଏଇ ଆଡ୍ରେସରେ ଆପଣ କ'ଣ କରିବେ ନା ଫର୍ମଟିକୁ ଫିଲ୍ଅପ୍ କରି କେବଳ ସ୍ପିଡ୍ ପୋଷ୍ଟ କରିବେ। ନା କେତେ ତାରିଖ ଭିତରେ? 20/7/2020 ହେଉଛି ଆପଣଙ୍କର ଶେଷ ତାରିଖ। ସିଲେକ୍ସନ୍ ପ୍ରୋସିଜିଅର କେଉଁଭଳି ରହିବ ନା ଆପଣଙ୍କର ଯଦି ସିଲେକ୍ସନ୍ ପ୍ରୋସିଜିଅର ରହିବ, ପରସେଣ୍ଟେଜ୍ ହିସାବରେ ରହିବ ଏବଂ ଆପଣ କେଉଁ ଅନୁସାରେ ମାର୍କ ରଖିଛନ୍ତି, ସେ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହୋଇବ। ତ ଦେଖନ୍ତୁ, ଯଦି ଦୁଇଟି କ୍ୟାଣ୍ଡିଡେଟ୍ ସେମ୍ ମାର୍କ ରଖୁଛନ୍ତି, ତେବେ ଓଲ୍ଡର ପର୍ସନ୍, ଯିଏକି ଅଧିକ ବୟସର ହୋଇଥିବ, ତାକୁ ସିଲେକ୍ସନ୍ ଦିଆଯିବ। ଯଦି ତାପରେ ମଧ୍ୟ ଟାଏ ରହୁଛନ୍ତି, ଦୁଇଟି ଅଧିକ ବୟସର ହେଉଛନ୍ତି ପ୍ଲସ୍ ସେମ୍ ମାର୍କ ରଖିଛନ୍ତି, ତେବେ ସେମାନଙ୍କର ଟ୍ରେନିଂର କ୍ୱାଲିଫିକେସନର ପରସେଣ୍ଟେଜକୁ ଦେଖାଯିବ। ବର୍ତ୍ତମାନ ଦେଖନ୍ତୁ, ଆପଣ କ'ଣ କ'ଣ ସାର୍ଟିଫିକେଟ୍ ଆଟାଚ୍ କରିବେ ନା ଆପଣ ଗୋଟିଏ self attested xerox copy certificate showing academic କ୍ୱାଲିଫିକେସନର ଗୋଟିଏ ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି ଦେବେ। ତା ସହିତ ଆପଣ କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି ଦେବେ। ତା ସହିତ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି ଦେବେ। Self attested xerox copy of valid employment registration card, ଯେଉଁଟା ଆପଣଙ୍କର ଏମ୍ପ୍ଲୟମେଣ୍ଟ ଅଫିସରେ ହୋଇଥିବା ଦରକାର। ଏବଂ ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଛନ୍ତି, ତେବେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ର ଜେରକ୍ସ ଦେବେ। ତାପରେ ଦେଖନ୍ତୁ, ଦୁଇଟି passport size colour passport size ଗୋଟିଏ ଆପଣ ଫର୍ମ ସହିତ ଲଗେଇବେ। ତାପରେ ଦେଖନ୍ତୁ, ଆପଣଙ୍କ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ ଗୋଟିଏ ଫଟୋଗ୍ରାଫ ଆପଣ ଆପ୍ଲିକେସନରେ ଲଗେଇବେ। ତା ସହିତ ଯଦି ଆପଣ ପିଟି ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ସ୍ପୋର୍ଟସ୍ କିମ୍ବା ୟୁଥ୍ ସର୍ଭିସ୍ ଡିପାର୍ଟମେଣ୍ଟର କିଛି ସାର୍ଟିଫିକେଟ୍ ଥିଲେ ତାକୁ ଆପଣ ଆପ୍ଲିକେସନ୍ ସହିତ ଯୋଡ଼ିବେ। ଯଦି ଆପଣ କୌଣସି ଜାଗାରେ ଜବ୍ କରିଥିଲେ ଏବଂ ଏକ୍ସ ସର୍ଭିସମ୍ୟାନ୍ ଆକାରରେ ଆପ୍ଲାଏ କରୁଛନ୍ତି, ତେବେ ଆପଣ ତା'ର ସର୍ଭିସ୍ ସାର୍ଟିଫିକେଟ୍ ମଧ୍ୟ ଦେବେ। ତା ସହିତ ଆପଣଙ୍କୁ 100 ଟଙ୍କାର ଗୋଟିଏ ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ, ଯାହାକି ଏସ୍ ବି I ବ୍ୟାଙ୍କରେ କୋରାପୁଟରେ କରିବେ। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଆପଣ ଫର୍ମଟି ଆପ୍ଲାଏ କରିବେ, ଆପଣ ପୁରା ବୋଲ୍ଡ କ୍ୟାପିଟାଲ ଲେଟରରେ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣଙ୍କୁ କୌଣସି ଟି ଏ ଡି ଏ ଦିଆଯିବ ନାହିଁ। ଦେଖନ୍ତୁ, ତାପରେ ଅଛି ଆପଣଙ୍କର ଯେଉଁ କଲେକ୍ଟର ଅଛନ୍ତି କୋରାପୁଟର, ସିଏ ଚାହିଁଲେ ଫର୍ମ ଇଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟାକୁ କ୍ୟାନସଲ୍ କରିପାରିବେ କିମ୍ବା ତାକୁ ମଡ଼ିଫାଏ ମଧ୍ୟ କରିପାରିବେ। ଏବଂ ଆଉ ଗୋଟେ ମେନସନ୍ ଅଛି ଯେ ଯଦି କଲେକ୍ଟର ଚାହିଁବେ, ତେବେ ପୋଷ୍ଟ ଗୁଡ଼ିକୁ ଡିକ୍ରିଜ୍ କିମ୍ବା ଇନକ୍ରିଜ୍ ମଧ୍ୟ କରିପାରିବେ। ଏଇଥିପାଇଁ ଆପଣ କୌଣସି କ୍ଲେମ୍ କରିପାରିବେ ନାହିଁ। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ବିଷୟରେ ବିଶେଷ କିଛି କହିବାର ନାହିଁ। ଆପଣ ଖାଲି ପଢ଼ିବେ ଏବଂ ତାହାକୁ ଫିଲ୍ଅପ୍ କରିବେ। ଏଇ ଫର୍ମଟି ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ସହିତ ମିଳିଛି। ତା ସହିତ ଆପଣ ଆକୁ ପ୍ରିଣ୍ଟ ମଧ୍ୟ କରିବେ। ଏଠି ଦେଖନ୍ତୁ, ଆପଣ ସିରିଏଲ୍ ନମ୍ବର ଅଛି, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ଯାହା ରହିଛି, ତାହା ଡିଟେଲ୍ ଆପଣ ଏଠି ଭରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଲାଗିଛି, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।